আজি ଆସନ୍ତୁ ଆମ୍ଭେ ଆମ୍ଭମାନଙ୍କ ସ୍ୱର୍ଗୀୟ ମାତା ଏହି ବିଷୟର ଅନ୍ତର୍ଗତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା ପାଇଁ କିଛି ସମୟ ନେବା। ବାଇବଲର 66 ପୁସ୍ତକ ମଧ୍ୟରୁ ପରମେଶ୍ୱର ଆମ୍ଭକୁ ଯେଉଁ ମହତ୍ୱପୂର୍ଣ୍ଣ ଶିକ୍ଷା ଦେଇଛନ୍ତି ତାହା ମାତା ପରମେଶ୍ୱରଙ୍କ ସତ୍ୟତା ଅଟେ, ଯାହାକୁ ସମସ୍ତ ମାନବ ଜାତିକୁ ଶେଷ ଦିନରେ ଜାଣିବା ଉଚିତ। ଯେପରି ଆମ୍ଭେ ପ୍ରଥମେ ଅଧ୍ୟୟନ କରିଅଛୁ, ସ୍ୱର୍ଗୀୟ ମାତା ପରମ ପବିତ୍ର ସ୍ଥାନର ବାସ୍ତବିକତା ଅଟନ୍ତି। ଆମ୍ଭେ ଶିକ୍ଷା କରିଅଛୁ ଯେ ସାଂସାରିକ ପରିବାର ଏକ ଛାୟା ଅଟେ ଏବଂ ସ୍ୱର୍ଗୀୟ ପରିବାର ତାହାର ବାସ୍ତବିକତା। ଆଜି ମୁଁ ଏହି ବାକ୍ୟକୁ ଆପଣଙ୍କ ସହିତ ଭାଗ କରିବାକୁ ଚାହିଁବି, କାରଣ ଅଧିକାଂଶ ଲୋକ ମାତା ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ। କାରଣ ବାଇବଲ ଶିକ୍ଷା କରେ ଯେ ଆମ୍ଭମାନଙ୍କୁ ମାତା ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବା ଉଚିତ। ଶେଷରେ ଅନନ୍ତ ସ୍ୱର୍ଗର ରାଜ୍ୟରେ ପହଞ୍ଚିବା ପାଇଁ ଆମ୍ଭକୁ ବିଶ୍ୱାସର କେଉଁ ପଥରେ ଚାଲିବା ଉଚିତ? ଆସନ୍ତୁ ଆମ୍ଭେମାନେ ବାଇବଲ ଦ୍ୱାରା ଏହାର ଉତ୍ତର ଖୋଜିବା। ଯୀଶୁ କହିଲେ ଯେ ପ୍ରତ୍ୟେକ ଯେ ପରମେଶ୍ୱରଙ୍କ ବାକ୍ୟକୁ ସଠିକ୍ ଭାବେ ବୁଝେ ଓ ତାହା ଅମଳରେ ଆଣେ, ସେ ଜଣେ ବୁଦ୍ଧିମାନ ବ୍ୟକ୍ତି ପରି ଅଟେ, ଯେ ଚଟାଣ ଉପରେ ଆପଣା ଗୃହ ନିର୍ମାଣ କଲା। ମାତ୍ର ଯଦିଓ କେହି ବାଇବଲର ବାକ୍ୟ ଉପରେ ବିଶ୍ୱାସ କରେ କିନ୍ତୁ ସେ ତାହା ଅଭ୍ୟାସରେ ଆଣେ ନାହିଁ, ତେବେ ସେ ଜଣେ ମୂର୍ଖ ବ୍ୟକ୍ତି ଅଟେ। ଯୀଶୁ ଭବିଷ୍ୟବାଣୀ କଲେ ଯେ ଯଦ୍ୟପି ଏପରି ବ୍ୟକ୍ତି ବର୍ତ୍ତମାନ ବିଶ୍ୱାସୀ ଲାଗେ, କିନ୍ତୁ ଯେବେ ଧାରା ବୃଦ୍ଧି ହୋଇଥାଏ, ଅସୁବିଧା କିମ୍ବା ନିର୍ଯାତନା ଆସିଥାଏ, ତେବେ ସେମାନେ ଶେଷରେ ଆପଣା ବିଶ୍ୱାସକୁ ପରିତ୍ୟାଗ କରିବେ। ପୁଣି ଆଜି ବାଇବଲର 66 ପୁସ୍ତକର ବାକ୍ୟ ଦ୍ୱାରା, ଯାହା ପରମେଶ୍ୱରଙ୍କ ରହସ୍ୟର ଏକ ଭଣ୍ଡାର ଅଟେ, ଆସନ୍ତୁ ଆମ୍ଭେମାନେ ଥରେ ପୁଣି ଆମ୍ଭମାନଙ୍କ ସ୍ୱର୍ଗୀୟ ମାତାଙ୍କ ଅସ୍ତିତ୍ୱ ବିଷୟରେ ପୁଷ୍ଟି କରିବା। ଆସନ୍ତୁ ଆମ୍ଭେ ଶେଷ ପର୍ଯ୍ୟନ୍ତ ବିଶ୍ୱାସର ସହ ମାତାଙ୍କ ପଛରେ ଚାଲିବା, ଯେଉଁଠିକି ମଧ୍ୟ ସେ ଆମ୍ଭକୁ ନେଇଯାଆନ୍ତି, ଆଉ ପରମେଶ୍ୱରଙ୍କ ସମସ୍ତ ଶିକ୍ଷାର ପାଳନ କରିବା, ଯାହାଦ୍ୱାରା ଆମ୍ଭେ ଅନନ୍ତ ସ୍ୱର୍ଗର ରାଜ୍ୟରେ ପହଞ୍ଚି ପାରିବା। ଯଦିଓ ଅନେକ ଲୋକ ନ ଜାଣୁଥାଇ ଯେ କେଉଁଠିକି ଯିବାର ଅଛି, ଲକ୍ଷ୍ୟହୀନ ଜୀବନ ବିତାଉଅଛନ୍ତି, କିନ୍ତୁ କ'ଣ ପରମେଶ୍ୱର ଆମ୍ଭକୁ ଆପଣା ଜୀବନରେ ଉଦ୍ଦେଶ୍ୟ ଓ ଦିଗ ଦେଇନାହାନ୍ତି? ଆମ୍ଭେ କେତେ ଧନ୍ୟ ଅଟୁ! ଆମ୍ଭେ ବାସ୍ତବରେ ପରମେଶ୍ୱରଙ୍କ ଧନ୍ୟ ଲୋକ ଅଟୁ। ଯଦି କେହି ଆପଣଙ୍କୁ ପଚାରେ ଜୀବନର ଉଦ୍ଦେଶ୍ୟ କ'ଣ, ତେବେ ଦୟାପୂର୍ବକ ତାହାକୁ ଉପଦେଶକ ଅଧ୍ୟାୟ 12 ପଦ 13 ଦେଖାନ୍ତୁ। ଆସନ୍ତୁ ଆମ୍ଭେ ସେମାନଙ୍କୁ ଜଣାଇବା ଯେ ଆମ୍ଭକୁ ପରମେଶ୍ୱରଙ୍କ ଭୟ ରଖିବା ଉଚିତ। ପରମେଶ୍ୱରଙ୍କୁ ଭୟ କର ଓ ତାହାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ଆମ୍ଭକୁ ଯାହା କିଛି କରିବାର ଅଛି ତାହା ଏଠାରେ ନିହିତ ଅଛି। ଯଦି ଆମ୍ଭେ ଏହି ପଥରେ ଚାଲୁଥିବା, ତେବେ ଶେଷରେ ଆମ୍ଭମାନଙ୍କ ପାଇଁ ସ୍ୱର୍ଗର ଦ୍ୱାର ଖୋଲି ଦିଆଯିବ। ତେବେ ସେହି ସଭାମୟ ଦୁନିଆରେ ଯେଉଁଠି କିଛି ମୃତ୍ୟୁ ବା ଶୋକ ନାହିଁ, ସିଓନର ସମସ୍ତ ସନ୍ତାନଙ୍କୁ ଅନନ୍ତ ଜୀବନ ଓ ଆଶୀର୍ବାଦ ଦିଆଯିବ। ହଁ ନା? ମାତାଙ୍କ ବିଷୟରେ ସତ୍ୟକୁ ଆମ୍ଭମାନଙ୍କ ସମ୍ମୁଖରେ ପ୍ରକଟ କରିବା ପାଇଁ ପରମେଶ୍ୱର ବାଇବଲରେ ଏପରି ଚରିତ୍ରକୁ ଦେଲେ, ଯାହା ସ୍ୱର୍ଗୀୟ ମାତାଙ୍କୁ ଦର୍ଶାଇଥାଏ। ଆଦି ପୁସ୍ତକ ଅଧ୍ୟାୟ 3ରେ ହବା ସମସ୍ତ ଜୀବିତ ମନୁଷ୍ୟଙ୍କ ଆଦିମାତାଙ୍କ ରୂପେ ପ୍ରକଟ ହୁଅନ୍ତି, ଆଉ ଆଦି ପୁସ୍ତକ ଅଧ୍ୟାୟ 17ରେ ସାରା ଜାତି ଜାତିର ମୂଳ ମାତାଙ୍କ ରୂପେ ପ୍ରକଟ ହୁଅନ୍ତି, ଏବଂ ଗାଲାତୀୟ ଅଧ୍ୟାୟ 4ରେ ନୂତନ ଜେରୁସାଲେମ ସ୍ୱର୍ଗୀୟ ମାତାଙ୍କ ଉଲ୍ଲେଖ ଅଛି। ମାତା ଶବ୍ଦ ଦ୍ୱାରା ବାଇବଲ ଓ ଭବିଷ୍ୟତ ବକ୍ତା ଆମ୍ଭମାନଙ୍କ ଆତ୍ମିକ ମାତାଙ୍କ ଅସ୍ତିତ୍ୱର ପୁଷ୍ଟି କରନ୍ତି। ପ୍ରଥମେ ଆସନ୍ତୁ ଆମ୍ଭେ ଆଦି ପୁସ୍ତକ ଅଧ୍ୟାୟ 3 ଉପରେ ଏକ ନଜର ଦେବା। ଅଧ୍ୟାୟ 3 ପଦ 20। ଅନନ୍ତର ଆଦମ ଆପଣା ଭାର୍ଯ୍ୟାର ନାମ ହବା ଅର୍ଥାତ୍ ଜୀବନ ଦେଲେ, ଯେହେତୁ ସେ କ'ଣ ହେଲେ? ଜୀବିତ ସକଳର ମାତା ହେଲେ। ଜୀବିତ ସକଳର ମାତା। ଏଠାରେ ଏହା କୁହାଯାଇଅଛି ଯେ ସେ ଜୀବିତ ସକଳର ମାତା ହେଲେ। ପରମେଶ୍ୱର ଆମ୍ଭକୁ ଦେଖାନ୍ତି କି ହବା ଜୀବିତ ସକଳର ମାତାକୁ ଦର୍ଶାଇଥାଏ। ତେବେ ପରମେଶ୍ୱର କ'ଣ ଚାହାନ୍ତି ଯେ ଆମ୍ଭେ ଆଦମଙ୍କ ଦ୍ୱାରା
ଯେ ହବାଙ୍କ ପତି ଥିଲା କାହା ବିଷୟରେ ବୁଝାଏ? କ'ଣ ପରମେଶ୍ୱର ଆଦମଙ୍କୁ ପିତା ପରମେଶ୍ୱରଙ୍କ ପ୍ରତିନିଧିତ୍ୱ ରୂପେ ପ୍ରଦର୍ଶନ କରିନଥିଲେ? ଏହି ପ୍ରକାର ପରମେଶ୍ୱର ଆମ୍ଭକୁ ଏହା ବୁଝିବାକୁ ଅନୁମତି ଦେଲେ ଯେ ହବା ଆମ୍ଭମାନଙ୍କ ଆତ୍ମିକ ମାତା ଅଟନ୍ତି। ଆସନ୍ତୁ ଆମ୍ଭେ ଏହାର ପୁଷ୍ଟି କରିବା ପାଇଁ ରୋମିଓ ଅଧ୍ୟାୟ 5କୁ ଯିବା। ଅଧ୍ୟାୟ 5 ପଦ 14। ତଥାପି ଯେଉଁମାନେ ଆଦମଙ୍କ ଆଜ୍ଞା ଲଙ୍ଘନ ସଦୃଶ ପାପ କରିନଥିଲେ, ଆଦମଙ୍କ ଠାରୁ ମୋଶାଙ୍କ ପର୍ଯ୍ୟନ୍ତ ଯେଉଁମାନଙ୍କ ଉପରେ ସୁଦ୍ଧା ମୃତ୍ୟୁ ରାଜତ୍ୱ କରିଥିଲା, ଯେଉଁମାନେ ଆଦମଙ୍କ କାହାର ପ୍ରତିରୂପ ଅଟେ? ଯାହାଙ୍କ ଆଗମନର କଥା ଥିଲା ଆଦମ ତାହାର ପ୍ରତିରୂପ। କ'ଣ ଏହାର ଅର୍ଥ ଏହା ନୁହେଁ କି ତାହା ଖ୍ରୀଷ୍ଟଙ୍କ ଚିହ୍ନ ଅଟେ, ଯାହାଙ୍କ ଆଗମନର କଥା ଥିଲା? ତିରିଏକ ଅନୁସାରେ ଖ୍ରୀଷ୍ଟ କିଏ ଅଟନ୍ତି? ସେ ପିତା ପରମେଶ୍ୱର ଅଟନ୍ତି। ପୁଣି ଆଦମଙ୍କ ପତ୍ନୀ ହବା ସମସ୍ତ ଜୀବିତ ମନୁଷ୍ୟଙ୍କ କିଏ ଅଟନ୍ତି? ସେ ଜୀବିତ ସକଳର ମାତା ଅଟନ୍ତି। ଏଥିପାଇଁ ହବା କାହାକୁ ଦର୍ଶାଇଥାଏ? ସେ ମାତା ପରମେଶ୍ୱରଙ୍କୁ ଦର୍ଶାଇଥାଏ। ଏବେ ଆସନ୍ତୁ ଆମ୍ଭେ ଆଦି ପୁସ୍ତକ ଅଧ୍ୟାୟ 17 ଦେଖିବା। ଅଧ୍ୟାୟ 17 ପଦ 15। ତହିଁ ଉତାରୁ ପରମେଶ୍ୱର ଅବ୍ରାହମକୁ କହିଲେ, ତୁମ୍ଭେ ଆପଣା ଭାର୍ଯ୍ୟା ସାରିକି ଆଉ ସାରି ବୋଲି ଡାକ ନାହିଁ, ତାହାର ନାମ ସାରା ହେଲା। ଆମ୍ଭେ ତାହାକୁ ଆଶୀର୍ବାଦ କରିବା ଓ ତାହାଠାରୁ ତୁମ୍ଭକୁ ଗୋଟିଏ ପୁତ୍ର ଦେବା। ଆମ୍ଭେ ତାହାକୁ ଆଶୀର୍ବାଦ କରିବା। ସେ କ'ଣ ହେବ? ନାନା ଗୋଷ୍ଠୀର ଆଦିମାତା ହେବ। ବାଇବଲ କହେ ଯେ ହବା ଜୀବିତ ସକଳର ମାତା ଅଟେ, ଆଉ ସାରା ନାନା ଗୋଷ୍ଠୀର ଆଦିମାତା ହେବ। ଆସନ୍ତୁ ଆମ୍ଭେ ଜାଣିବା ଯେ ସାରାଙ୍କ ପତି ଅବ୍ରାହମ ଲୁକ୍ ଅଧ୍ୟାୟ 16ରେ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ କାହାକୁ ଦର୍ଶାଏ? ବାଇବଲରେ ଯୋଡ଼ା ବାକ୍ୟ ଦ୍ୱାରା ଏବଂ ଆଦମ ଓ ଅବ୍ରାହମଙ୍କ ପରିବାର ଦ୍ୱାରା ପରମେଶ୍ୱର ଆମ୍ଭମାନଙ୍କୁ ପିତା ପରମେଶ୍ୱରଙ୍କ ସହିତ ମାତା ପରମେଶ୍ୱରଙ୍କ ବିଷୟରେ ସତ୍ୟ ଶିକ୍ଷା କରାନ୍ତି। ଦୃଢ଼ ବିଶ୍ୱାସର ସହିତ ଆମ୍ଭେ ସିଓନର ସମସ୍ତ ସନ୍ତାନଙ୍କୁ ଶେଷ ପର୍ଯ୍ୟନ୍ତ ଅନନ୍ତ ସ୍ୱର୍ଗର ରାଜ୍ୟ ଆଡ଼କୁ ଦୌଡ଼ିବା ଉଚିତ। ଆସନ୍ତୁ ଆମ୍ଭେ ଲୁକ୍ ଅଧ୍ୟାୟ 16 ପଦ 23 ଦେଖିବା। ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରକୁ ଦେଖିଲା। ଏହା ଧନୀ ପୁରୁଷ ଓ ଲାଜାରର ମୃତ୍ୟୁ ପରେ ହୋଇଅଛି। ଆଉ ଥରେ ପଦ 23 ଦେଖିବା। ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରକୁ ଦେଖିଲା। ସେଥିରେ ସେ ଡାକି କହିଲା। ସେ କ'ଣ ଡାକିଲା? ହେ ପିତା ଅବ୍ରାହମ, ମୋତେ ଦୟାକରି ଲାଜାରକୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଡ଼ାଇ ମୋ ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି। କିନ୍ତୁ ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ, ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା। ଏହା ମନେ କର। କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି, ଆଉ ତୁ କଲବଲ ହେଉଅଛୁ। ତାହା ଛଡ଼ା ତୁମ ଆମ ମଧ୍ୟରେ ଅତି ବୃହତ୍ ବ୍ୟବଧାନ ଅଛି। ଯେପରି ଯେଉଁମାନେ ଏ ସ୍ଥାନରୁ ତୁମ୍ଭମାନଙ୍କ ନିକଟକୁ ଯିବା ପାଇଁ ଇଚ୍ଛା କରନ୍ତି, ସେମାନେ ଯାଇପାରନ୍ତି ନାହିଁ, ପୁଣି ସେ ସ୍ଥାନରୁ କେହି ଆମମାନଙ୍କ ନିକଟକୁ ପାର ହୋଇ ଆସିପାରନ୍ତି ନାହିଁ। ଧନୀ ପୁରୁଷ ମରିଗଲା ଓ ସେ ନରକରେ ପୀଡ଼ାରେ ଥିଲା। ସେ ଆଖି ଉଠାଇ ଦେଖିଲା ଯେ ଲାଜାର ଅବ୍ରାହମଙ୍କ କୋଳରେ ଆରାମ ପାଉଅଛି। ଏଠାରେ ଆମ୍ଭେ ଧନୀ ପୁରୁଷକୁ ଏହା ଡାକୁଥିବାର ଦେଖୁ, ହେ ପିତା ଅବ୍ରାହମ। ତାକୁ ଡାକିବାର ଥିଲା ଯେ ହେ ପିତା ପରମେଶ୍ୱର। ମାତ୍ର ସେ ଅବ୍ରାହମକୁ ପିତା କହୁଥାଇ ସମ୍ବୋଧିତ କଲା। ଯେପରି ଆମ୍ଭେ ଜାଣୁ ସ୍ୱର୍ଗରେ କେବଳ ପରମେଶ୍ୱରଙ୍କୁ ପିତା କୁହାଯାଇପାରିବ, ତଥାପି ମଧ୍ୟ ଅବ୍ରାହମକୁ ପିତା କୁହାଯାଉଅଛି। ପୁଣି ଆମ୍ଭେ କ'ଣ ବୁଝିପାରିବା ଯେ ଅବ୍ରାହମ କାହାକୁ ଦର୍ଶାଇଥାଏ? କ'ଣ ଏହା ସ୍ପଷ୍ଟ ନୁହେଁ କି ଅବ୍ରାହମ ପିତା ପରମେଶ୍ୱରଙ୍କୁ ଦର୍ଶାଇଥାଏ? ପରମେଶ୍ୱର କହିଲେ, ଅବ୍ରାହମଙ୍କ ପତ୍ନୀ ସାରା ନାନା ଗୋଷ୍ଠୀର ଆଦିମାତା ହେବ। ହବା ଜୀବିତ ସକଳର ମାତା ହେବ। ହବାଙ୍କୁ ଜୀବିତ ସକଳର ମାତା ଏବଂ ସାରାଙ୍କୁ ନାନା ଗୋଷ୍ଠୀର ଆଦିମାତାର ଉପାଧି ଦେଲେ। ପରମେଶ୍ୱର ଆଦାମ ଓ ହବାଙ୍କ ପରିବାରକୁ ଅବ୍ରାହମ ଓ ସାରାଙ୍କ ସହିତ ଯୋଡ଼ିଲେ, କାରଣ ତାଙ୍କ ଦୁହିଁଙ୍କ ପତି ପରମେଶ୍ୱରଙ୍କୁ ଦର୍ଶାଇଥାଏ। ଏଠାରେ ଆଦମ ପରମେଶ୍ୱରଙ୍କୁ ଦର୍ଶାଇଥାଏ ଏବଂ ଲୁକ୍ ଅଧ୍ୟାୟ 16ରେ ଅବ୍ରାହମ କାହାକୁ ଦର୍ଶାଇଥାଏ? ତାଙ୍କୁ ମଧ୍ୟ ପରମେଶ୍ୱରଙ୍କୁ ଦର୍ଶାଇଥାଏ।
ହବା ଏକ ବାଇବଲର ଚରିତ୍ର ଅଟେ ଯାହା ମାତା ପରମେଶ୍ୱରଙ୍କୁ ଦର୍ଶାଇଥାଏ ଏବଂ ସାରା ନାନା ଗୋଷ୍ଠୀର ଆଦିମାତାକୁ ଦର୍ଶାଇଥାଏ। ପରମେଶ୍ୱର କହିଲେ ସେ ନାନା ଗୋଷ୍ଠୀର ଆଦିମାତା ହେବ। ପୁଣି କହିଲେ ତାହାର ବଂଶରେ ରାଜ୍ୟ ରାଜ୍ୟର ରାଜା ଉତ୍ପନ୍ନ ହେବେ। ଆଦମ ଓ ଅବ୍ରାହମର ଇତିହାସ ଦ୍ୱାରା ପରମେଶ୍ୱର ଆମକୁ ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କ ସତ୍ୟତା ପ୍ରତି ଜାଗୃତ କଲେ। ଏବେ ଆସନ୍ତୁ ଆମ୍ଭେମାନେ ଗାଲାତୀୟ ଅଧ୍ୟାୟ 4କୁ ଯିବା। ହବାଙ୍କୁ ଜୀବିତ ସକଳର ମାତା କୁହାଗଲା ଏବଂ ସାରାଙ୍କୁ ନାନା ଗୋଷ୍ଠୀର ଆଦିମାତା ଏବଂ ଜେରୁସାଲେମକୁ ଆମ୍ଭମାନଙ୍କର ଆତ୍ମିକ ମାତା କୁହାଯାଏ। ଏହି ପ୍ରକାର ପରମେଶ୍ୱର ବାଇବଲରେ ମାତା ପରମେଶ୍ୱରଙ୍କ ସତ୍ୟତାକୁ ବୁଣିଛନ୍ତି, ଯାହାଫଳରେ ମାନବ ଜାତି ତାହାକୁ ଖୋଜିପାରିବ। ଆସନ୍ତୁ ଆମ୍ଭେମାନେ ଗାଲାତୀୟ ଅଧ୍ୟାୟ 4 ପଦ 26 ଦେଖିବା। କିନ୍ତୁ ଉର୍ଦ୍ଧ୍ୱସ୍ଥ ଜେରୁସାଲେମ ସ୍ୱାଧୀନା, ଆଉ ସେ କିଏ? ସେ ଆମ୍ଭମାନଙ୍କ ଜନନୀ। କ'ଣ ଆପଣଙ୍କୁ ଲାଗେ ଯେ ଏଠାରେ ମାତା ଆମ୍ଭମାନଙ୍କ ଶାରୀରିକ ମାତାଙ୍କ ବିଷୟରେ କହୁଅଛି? ଏହି ମାତା ଆମ୍ଭମାନଙ୍କ ଅନନ୍ତ ଆତ୍ମିକ ମାତା ଅଟନ୍ତି। ପୁଣି ବାଇବଲ କ'ଣ କହେ କି ସେ କେଉଁଠି ଅଛନ୍ତି? ସେ ଉର୍ଦ୍ଧ୍ୱସ୍ଥରେ ଅଛନ୍ତି। ଉର୍ଦ୍ଧ୍ୱସ୍ଥ ସ୍ୱର୍ଗର ଜେରୁସାଲେମ ସ୍ୱାଧୀନା ଓ ସେ ଆମ୍ଭମାନଙ୍କ ଜନନୀ। ବାଇବଲ ଆମ୍ଭକୁ ଶିକ୍ଷା କରେ ଯେ ହବା ଜୀବିତ ସକଳର ମାତା ଅଟନ୍ତି, ସାରା ନାନା ଗୋଷ୍ଠୀର ଆଦି ମାତା ଅଟନ୍ତି ଏବଂ ଜେରୁସାଲେମ ଆମ୍ଭମାନଙ୍କ ଆତ୍ମିକ ମାତା ଅଟନ୍ତି। ଯେଉଁ ପ୍ରକାର ହବାଙ୍କ ପତି ଆଦମ ଅଟନ୍ତି ଏବଂ ସାରାଙ୍କ ପତି ଅବ୍ରାହମ ଅଟନ୍ତି, ତେଣୁ ଆତ୍ମିକ ରୂପେ କ'ଣ ଆମ୍ଭମାନଙ୍କ ମାତାଙ୍କ ପାଖରେ ମଧ୍ୟ ପତି ହେବା ଉଚିତ ନୁହେଁ? ତାଙ୍କ ପାଖରେ ଅଛନ୍ତି। ସେ ପିତା ପରମେଶ୍ୱର ଅଟନ୍ତି। ଆସନ୍ତୁ ଆମ୍ଭେମାନେ ପ୍ରକାଶିତ ବାକ୍ୟ ଅଧ୍ୟାୟ 21କୁ ଯିବା। ଅଧ୍ୟାୟ 21 ପଦ 9ରେ ଲେଖା ଅଛି, ତତ୍ପରେ ଯେଉଁ ସପ୍ତଦୂତ ଶେଷ ସପ୍ତ କ୍ଲେଶରେ ପରିପୂର୍ଣ୍ଣ ସପ୍ତ ପାତ୍ର ଧରିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଆସି ମୋତେ କହିଲେ, ଏଠାକୁ ଆସ, ମୁଁ ତୁମକୁ କାହାକୁ ଦେଖେଇବି? ସେହି କନ୍ୟା ଅର୍ଥାତ୍ ମେଷଶାବକଙ୍କ ଭାର୍ଯ୍ୟାକୁ ଦେଖେଇବି। ସେଥିରେ ସେ ମୋତେ ଆତ୍ମାରେ ଗୋଟିଏ ବୃହତ୍ ଉଚ୍ଚ ପର୍ବତକୁ ଘେନିଯାଇ ଆଉ ସେ ତାହାକୁ କ'ଣ ଦେଖେଇଲେ? ପବିତ୍ର ନଗରୀ ଜେରୁସାଲେମକୁ ଦେଖେଇଲେ। ତାହା ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରୁଥିଲା। ସ୍ୱର୍ଗଦୂତ କହିଲେ, ମୁଁ ତୁମ୍ଭକୁ ସେହି କନ୍ୟା ଅର୍ଥାତ୍ ମେଷଶାବକଙ୍କ ଭାର୍ଯ୍ୟାକୁ ଦେଖେଇବି। ଆଉ ତାହାକୁ ସ୍ୱର୍ଗୀୟ ଜେରୁସାଲେମ ଦେଖେଇଲେ। ମେଷଶାବକ କାହାକୁ ଦର୍ଶାଇଥାଏ? ଆଉ ସେ କିଏ ଅଟନ୍ତି? ଯୋହନ ଅଧ୍ୟାୟ 1 ପଦ 29ରେ କାହାକୁ ମେଷଶାବକ କୁହାଯାଇଅଛି? ମେଷଶାବକ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ଆତ୍ମିକ ପିତା ଅଟନ୍ତି। ଏଠାରେ ଆମ୍ଭମାନଙ୍କ ଆତ୍ମିକ ପିତାଙ୍କୁ ମେଷଶାବକ କୁହାଗଲା। ସ୍ୱର୍ଗଦୂତଙ୍କ ଏହା କହିବା ପରେ ଯେ ମୁଁ ତୁମ୍ଭକୁ ମେଷଶାବକଙ୍କ ଭାର୍ଯ୍ୟାକୁ ଦେଖେଇବି, ସେ ଜେରୁସାଲେମକୁ ଦେଖେଇଲେ, ଯାହାର ଉଲ୍ଲେଖ ଗାଲାତୀୟ ଅଧ୍ୟାୟ 4ରେ ଅଛି। ସେଥିରେ ଲେଖା ଅଛି, ଉର୍ଦ୍ଧ୍ୱସ୍ଥ ଜେରୁସାଲେମ ସ୍ୱାଧୀନା, ଆଉ ସେ ଆମ୍ଭମାନଙ୍କ କିଏ ଅଟନ୍ତି? ସେ ଆମ୍ଭମାନଙ୍କ ଜନନୀ। ଆଦମ ଓ ହବାଙ୍କ ରୂପ ଦ୍ୱାରା ପରମେଶ୍ୱର ଆମ୍ଭକୁ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱ ପ୍ରତି ଜାଗୃତ କରନ୍ତି। ଆମ୍ଭେ ଏହାକୁ ଅବ୍ରାହମ ଓ ସାରାଙ୍କ ରୂପ ଦ୍ୱାରା ମଧ୍ୟ ଜାଣିପାରିବା। ସେ ତାଙ୍କୁ ଜୀବିତ ସକଳର ମାତା ଓ ନାନା ଗୋଷ୍ଠୀର ଆଦିମାତାର ଉପାଧି ଦେଲେ। ଏହାପରେ ଗାଲାତୀୟ ଅଧ୍ୟାୟ 4ରେ ପରମେଶ୍ୱର ଆମ୍ଭକୁ ଜାଣିବାକୁ ଦେଲେ ଯେ ଉର୍ଦ୍ଧ୍ୱସ୍ଥ ଜେରୁସାଲେମ ଆମ୍ଭମାନଙ୍କ ଆତ୍ମିକ ମାତା ଅଟନ୍ତି। ବାଇବଲର 66 ପୁସ୍ତକର ଦ୍ୱାରା ପରମେଶ୍ୱର ସ୍ୱର୍ଗୀୟ ମାତାଙ୍କ ଅସ୍ତିତ୍ୱର ନିଶ୍ଚିତ ରୂପେ ପୁଷ୍ଟି କରନ୍ତି। ଆଦି ପୁସ୍ତକରୁ ଆରମ୍ଭ କରୁଥାଇ ଆସନ୍ତୁ ଆମ୍ଭେ ଏହାର ପୁଷ୍ଟି କରିବା। ଅଧ୍ୟାୟ 1 ପଦ 26ରେ ଲେଖା ଅଛି, ଏଥିଉତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ଏଠାରେ ପରମେଶ୍ୱର ଯେ ମନୁଷ୍ୟକୁ ନିର୍ମାଣ କଲେ, ତାଙ୍କୁ ଆମ୍ଭେମାନେ ରୂପରେ ଦର୍ଶାଯାଇଅଛି। ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ।
ଯେବେ ମନୁଷ୍ୟଙ୍କୁ ନିର୍ମାଣ କରାଯାଇଥିଲା, ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ଏହି ବାକ୍ୟ ଅନୁସାରେ ଏକ ପୁରୁଷ ସୃଷ୍ଟି କରାଗଲା। ଏହା ବ୍ୟତୀତ ଯେବେ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ, ସେତେବେଳେ ଏକ ସ୍ତ୍ରୀ ମଧ୍ୟ ସୃଷ୍ଟି କରାଯାଇଥିଲା। କ'ଣ ଏହାର କାରଣ ସ୍ପଷ୍ଟ ନୁହେଁ କି ପରମେଶ୍ୱର କହିଲେ ଆମ୍ଭେମାନେ? କାରଣ ପରମେଶ୍ୱରଙ୍କ ପାଖରେ ଏକ ପୁରୁଷ ଓ ଏକ ସ୍ତ୍ରୀ ସ୍ୱରୂପ ଅଛି। ଲୋକମାନେ ପରମେଶ୍ୱରଙ୍କ ପୁରୁଷ ସ୍ୱରୂପକୁ ପିତା ପରମେଶ୍ୱରଙ୍କ ରୂପେ ସ୍ୱୀକାର କରନ୍ତି। ପୁଣି ପରମେଶ୍ୱରଙ୍କ ସ୍ତ୍ରୀ ସ୍ୱରୂପକୁ କାହା ରୂପେ ସ୍ୱୀକାର କରିବା ଉଚିତ? ନିଶ୍ଚିତ ରୂପେ ସେ ମାତା ପରମେଶ୍ୱର ଅଟନ୍ତି। ଆମ୍ଭକୁ ନିଶ୍ଚିତ ରୂପେ ପରମେଶ୍ୱରଙ୍କ ପୁରୁଷ ଓ ସ୍ତ୍ରୀ ସ୍ୱରୂପର ଅସ୍ତିତ୍ୱ ଉପରେ ବିଶ୍ୱାସ କରିବା ଉଚିତ। ଆଜି ସାରା ଦୁନିଆରେ ଅନେକ ଚର୍ଚ୍ଚ ଅଛି ଯେଉଁମାନେ ପିତା ପରମେଶ୍ୱରଙ୍କୁ ସ୍ୱୀକାର କରନ୍ତି, ତଥାପି ମଧ୍ୟ ସେମାନଙ୍କ ବିଶ୍ୱାସ ମାତା ପରମେଶ୍ୱରଙ୍କ ସତ୍ୟରୁ ଅଜ୍ଞାତ ଅଛି। ଯଦି ଆମ୍ଭେ ମାତା ପରମେଶ୍ୱରଙ୍କ ଉପରେ ବିଶ୍ୱାସ ନ କରୁ, ତେବେ ଆମ୍ଭେ ଅନନ୍ତ ଜୀବନ ପ୍ରାପ୍ତ କରିପାରିବା ନାହିଁ। କ'ଣ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱ ଆମ୍ଭକୁ ଅନନ୍ତ ଜୀବନ ପ୍ରାପ୍ତ କରିବା ପାଇଁ ଆବଶ୍ୟକ ନୁହେଁ? ଆମ୍ଭେ ଏହି ପୃଥିବୀରେ ମାତାମାନଙ୍କୁ ଦେଖି ଏହାକୁ ସହଜରେ ବୁଝିପାରିବା। ବାଇବେଲ କହେ ଯେ ପୃଥିବୀରେ ଯାହା କିଛି ଅଛି ତାହା ସ୍ୱର୍ଗର ବସ୍ତୁଗୁଡ଼ିକର ଦୃଷ୍ଟାନ୍ତ ଓ ଛାୟା ମାତ୍ର। ପରମେଶ୍ୱରଙ୍କ ସୃଷ୍ଟିର ପ୍ରୟୋଜନରେ ସମସ୍ତ ପ୍ରାଣୀମାନଙ୍କୁ ତାଙ୍କ ମାତାମାନଙ୍କ ଦ୍ୱାରା ଜୀବନ ଦିଆଯାଏ। କ'ଣ ବାଇବେଲ ଏହା ପୁଷ୍ଟି କରେ ନାହିଁ ଯେ ସମସ୍ତ ସୃଷ୍ଟିରେ ପରମେଶ୍ୱରଙ୍କ ଇଚ୍ଛା ନିହିତ ଅଛି? ଏଥିପାଇଁ ପରମେଶ୍ୱର ପ୍ରେରିତ ଯୋହନଙ୍କୁ ଶେଷ ଯୁଗର ଏକ ଦୃଶ୍ୟ ଦେଖାଇଲେ, ଯେଉଁଠି ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱର ସମସ୍ତ ମାନବ ଜାତିକୁ ଜୀବନଦାୟ ଜଳ ପ୍ରଦାନ କରନ୍ତି। ଆସନ୍ତୁ ଆମ୍ଭେମାନେ ପ୍ରକାଶିତ ବାକ୍ୟ ଅଧ୍ୟାୟ 22କୁ ଦେଖିବା। ଅଧ୍ୟାୟ 22 ପଦ 17। ଆତ୍ମା ଓ କନ୍ୟା କହନ୍ତି, ତିରିଏକ ଅନୁସାରେ କ'ଣ ଏଠାରେ ଆତ୍ମା ପିତା ପରମେଶ୍ୱର ନୁହନ୍ତି? ଆପଣ ବୋଧେ ଅନେକ ଥର ଶୁଣିଥିବେ ଯେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ସମସ୍ତେ ଏକ ପରମେଶ୍ୱର ଅଟନ୍ତି। ପିତା ପରମେଶ୍ୱର ପରମେଶ୍ୱରଙ୍କ ପୁରୁଷ ସ୍ୱରୂପ ଅଟେ। ପୁତ୍ର ପରମେଶ୍ୱର ମଧ୍ୟ ପରମେଶ୍ୱରଙ୍କ ପୁରୁଷ ସ୍ୱରୂପକୁ ସଂକେତ କରେ। କାରଣ ପିତା ପରମେଶ୍ୱର, ପୁତ୍ର ଏବଂ ପବିତ୍ର ଆତ୍ମା ସମସ୍ତେ ଏକ ଅଟନ୍ତି, ତେବେ କ'ଣ ଆମ୍ଭେ ଏହି ବିଷୟକୁ ପୁଷ୍ଟି କରିପାରିବା ନାହିଁ ଯେ ସେହି ସମସ୍ତେ ପିତା ପରମେଶ୍ୱରଙ୍କୁ ସଂକେତ କରନ୍ତି, ଯାହାଙ୍କ ପାଖରେ ପୁରୁଷ ସ୍ୱରୂପ ଅଛି? ତେବେ ଏହା ନିଶ୍ଚିତ ଅଟେ ଯେ ପିତା ପରମେଶ୍ୱରଙ୍କ କନ୍ୟା ମେଷଶାବକଙ୍କ ଭାର୍ଯ୍ୟା ଅର୍ଥାତ୍ ଆମ୍ଭମାନଙ୍କ ମାତା ଅଟନ୍ତି। ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱର କହନ୍ତି, ଆତ୍ମା ଓ କନ୍ୟା କହନ୍ତି ଆସ। ପୁଣି ଯେ ଶୁଣେ ସେ କହୁ ଆସ, ଯେ ତୃଷାର୍ଥ ସେ ଆସୁ, ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ। ଏହି ଶେଷ ଯୁଗରେ କେବଳ ସିଓନରେ, ଯେଉଁଠି ପିତା ଏବଂ ମାତା ପରମେଶ୍ୱର ନିବାସ କରନ୍ତି, ଲୋକମାନେ ଉଦ୍ଧାର ଓ ଅନନ୍ତ ଜୀବନ ପ୍ରାପ୍ତ କରିପାରିବେ। ବାଇବେଲ ଏହି ତଥ୍ୟ ଉପରେ ବାରମ୍ବାର ଜୋର ଦେଇଥାଏ। ଲୋକମାନଙ୍କୁ ଆସିବା ଦରକାର। କାହାକୁ ଖୋଜିବା ପାଇଁ? ସେମାନେ ଆସି ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କୁ ଖୋଜିବା ଉଚିତ। ସେମାନଙ୍କୁ ନାହିଁ କେବଳ ପିତା ପରମେଶ୍ୱର, ମାତ୍ର ମାତା ପରମେଶ୍ୱରଙ୍କୁ ମଧ୍ୟ ଖୋଜିବା ଉଚିତ, ଯାହାଦ୍ୱାରା ସେମାନେ ଆତ୍ମା ଓ କନ୍ୟାଙ୍କ ଠାରୁ ଅନନ୍ତ ଜୀବନ ପ୍ରାପ୍ତ କରିପାରିବେ। ପରମେଶ୍ୱର ସମସ୍ତ ମାନବ ଜାତି ନିମନ୍ତେ ଚର୍ଚ୍ଚ ଅଫ୍ ଗଡ୍ର ସ୍ଥାପନା କରିଛନ୍ତି, ଯାହାଦ୍ୱାରା ସେମାନେ ଆତ୍ମା ଓ କନ୍ୟାଙ୍କ ପାଖରେ ଆସିପାରିବେ। ଏହା ସେହି ଦୃଶ୍ୟ ଅଟେ ଯାହା ପ୍ରେରିତ ଯୋହନ ଦେଖିଥିଲେ। ପ୍ରେରିତ ଯୋହନ ଏହି ଦୃଶ୍ୟକୁ ଦେଖିବା ପରେ ଆମେନ୍, ହେ ପ୍ରଭୁ ଯୀଶୁ ଆସନ୍ତୁ ବ୍ୟତୀତ ଆଉ କିଛି ଲେଖି ନାହିଁ, ଯାହାର ଅର୍ଥ କି କେବଳ ଗୋଟିଏ ବସ୍ତୁ ଅବଶେଷ ଅଟେ, ଯାହା ତାହାଙ୍କ ଆଗମନ ଅଟେ। ବାଇବେଲରେ ଏହି ସମସ୍ତ ଦୃଶ୍ୟଗୁଡ଼ିକ ଓ ଭବିଷ୍ୟବାଣୀ ଦ୍ୱାରା କ'ଣ ଆମ୍ଭେ ଏହା ବୁଝିବାରେ ସକ୍ଷମ ନାହୁଁ ଯେ ଏହି ଯୁଗରେ ଆମ୍ଭମାନଙ୍କ ଉଦ୍ଧାର ନିମନ୍ତେ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱ ହେବା ଦରକାର? କ'ଣ ପିତା କେବଳ ଶବ୍ଦ ସହିତ ମାତା ପରମେଶ୍ୱରଙ୍କ ବିଷୟରେ ବୁଝାଇଲେ? ଆମ୍ଭେ ମାତା ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବା ବିନା ଜୀବନ ପ୍ରାପ୍ତ କରିପାରିବା ନାହିଁ। କ'ଣ ଏବ୍ରୀ ଅଧ୍ୟାୟ 8ରେ ଏହା ଲେଖା ହୋଇନାହିଁ କି ପୃଥିବୀର ପ୍ରଣାଳୀ ସ୍ୱର୍ଗୀୟ ବସ୍ତୁର ପ୍ରତିରୂପ ଅଟେ? ଯେବେ ଆମ୍ଭେ ଏହି ପୃଥିବୀକୁ ଏକ ପ୍ରତିରୂପ ରୂପେ ଦେଖିଥାଉ, ତେବେ ଆମ୍ଭେ ଆତ୍ମିକ ଦୁନିଆରେ ଆମ୍ଭମାନଙ୍କ ସ୍ୱର୍ଗୀୟ ମାତାଙ୍କ ଭୂମିକାକୁ ସ୍ପଷ୍ଟ ରୂପେ ବୁଝିପାରିବା। ପଦ 17ରେ ଆମ୍ଭକୁ ଯାଇ କ'ଣ ପ୍ରାପ୍ତ କରିବା ଉଚିତ? କ'ଣ ଏହା କୁହେ ନାହିଁ ଯେ ଆମ୍ଭକୁ ଯାଇ ଜୀବନ ପ୍ରାପ୍ତ କରିବା ପାଇଁ ଯିବା ଉଚିତ? ଯଦିଓ ଏହା ତାହା ହିଁ ଅଟେ ଯାହା ବାଇବେଲ ଶିକ୍ଷା କରେ, କିନ୍ତୁ କିଛି ଲୋକ ଏହାକୁ ହାଲୁକାରେ ନିଅନ୍ତି। ଯେବେ ଅନ୍ୟମାନେ ଏହାକୁ ହୃଦୟରେ ରଖନ୍ତି ଆଉ ଆସି ଉଦ୍ଧାର ପ୍ରାପ୍ତ କରନ୍ତି,
आसन्तु आम्भे यह देखिबा पाई जे किए बुद्धिहीन अटे और किए बुद्धिमान अटे। माथी अध्याय 7 देखिबा। अध्याय 7 पद 24 रे यह लेखा अछि, एणु जे केही मोहर एही समस्त कथा शुणे ओ कोण करे पालन करे से केउ लोक सदृश्य? पाषाण उपरे गृह निर्माणकारी जणे बुद्धिमान लोक सदृश्य हेबो। कोण तांको कार्य द्वारा और तांको विश्वास को अभ्यास रे आनिबा द्वारा बुद्धि सिद्ध हुए नहीं। आसन्तु आम्भे माने पद 25 सहित जारी रहिबा। वृष्टि हेला, बढ़ी आसिला, पुणी बतास बहिला और सही गृह को धक्का मारिला आउ ताहा पड़िला नहीं, कारण पत्थर उपरे ताहार मूलदुआ थिला। आउ जे केही मोर ए समस्त कथा शुणी पालन करे नहीं, अर्थात लोक जहाँ विश्वास करे नहीं बा ताहा उपरे चले नहीं, से काहा उपरे निर्माणकारी? बालुका उपरे गृह निर्माणकारी जणे मूर्ख लोक सदृश्य हेबो। वृष्टि हेला, बढ़ी आसिला, पुणी बतास बहिला और सही गृह को धक्का मारिला आउ ताहा पड़ीगला, पुणी ताहार पतन भयंकर हेला। जीशु आम्भ को बुद्धिमान लोक और बुद्धिहीन लोक मध्य अंतर शिक्षा कले। सारा दुनिया रे अनेक चर्च और लोक माने आत्मविश्वास रे दाबी करती जे माता परमेश्वर को अस्तित्व नहीं, मात्र यह परमेश्वर शिक्षार विपरीत अटे। सहस्र वर्षरु और केतेक भाववादी द्वारा परमेश्वर आम्भମାନଙ୍କୁ शिक्षा करुछंती और यही तथ्य प्रति जागृत करुछंती जे माता परमेश्वर को अस्तित्व हेबा दरकार। जदिओ परमेश्वर आम्भମାନଙ୍କ आखि को यही दृष्टांत देखिबा और बुझिबा को अनुमति देले, किंतु सेमाननको आखि विषय रे कोन परमेश्वर सेमाननको देखिबा को अनुमति देई नाहंती। आसंतु आम्भे माने माथी अध्याय 13 पद 10 को जीवा। एथि उतारे शिष्य माने ताहांको पाखको आसी पचारिले, आपण काहेकि सेमाननको दृष्टांत द्वारा कथा कहूअछंती? जीशु उत्तर देले, कारण स्वर्ग राज्यर निगूढ़ तत्व समूह जानिबा निमंते तुमମାନଙ୍କୁ शक्ति दिया होइअछि, किंतु सेमानଙ୍କୁ दिया जाई नहीं। केवल एही तथ्यरु मध्य आम्भे बुझी परिबा जे आम्भे समस्त केते धन्य अटु। आम्भे स्वर्ग राज्यर निगूढ़ तत्व समूह को बुझिबा कारण ताहा आम्भମାନଙ୍କୁ दिया जाई अछि, किंतु ताहा दुनियार लोकମାନଙ୍କୁ दिया जाई नहीं। कोण आम्भे केवल एही तथ्य द्वारा पुष्टि करि परिबा जे आम्भे परमेश्वरଙ୍କ दृष्टि केते विशेष और मूल्यवान अटु। कारण स्वर्ग राज्यर निगूढ़ तत्व समूह जानिबा निमंते तुमମାନଙ୍କୁ शक्ति दिया जाई अछि, किंतु सेମାନଙ୍କୁ दिया जाई नहीं। जेणु जहार अछि ताहाको दिया जिवो आउ ताहार प्रचुर हेबो, किंतु जहार नाही ताहा पाखरे जहा अछि ताहा ही ताहा ठारू निया जिवो। सेमाने देखु देखु देखंती नहीं और शुणु शुणु शुणंती नहीं कि बुझंती नहीं। तेणु मु सेମାନଙ୍କୁ दृष्टांत द्वारा कथा कहूअछि। आसंतु आम्भे माने पद 14 सहित जारी रहिबा। आउ जिसायंकर एही भाववाणी सेमानଙ୍କ सम्बन्धରେ सफल हेउअछि। तुम माने शुणु शुणु शुणिबो किंतु कोनोसी प्रकारे बुझिबो नाही, पुणी देखु देखु देखिबो किंतु कोनोसी प्रकारे ज्ञात हेबो नाही। कारण एही लोकंकर हृदय जड़ हेला। सेमाने कानरे कष्टरे शुणिले ओ आपण आपण आखि बुझिले, जेपरि सेमाने आखिरे देखिबे नाही ओ कानरे शुणिबे नाही आउ हृदय रे बुझिबे नाही, पुणी फेरी आसीबे नाही आउ आम्भे सेमानଙ୍କୁ सुस्थ करिबु नाही। किंतु धन्य तुमମାନଙ୍କ चक्षु जेणु ताहा देखे, धन्य तुमମାନଙ୍କର कर्ण जेणु ताहा शुणे। कारण मु तुमମାନଙ୍କୁ सत्य कहूअछि, तुम्हें मैंने जहाँ जहाँ देखुअछ सही सबु अनेक भाववादी और धार्मिक लोक देखा बांछा कले किंतु देखिले नहीं। पुणी तुम्हें मैंने जहाँ जहाँ शुणुअछ सही सबु से माने शुणिबा बांछा कले किंतु शुणिले नहीं। कोण अन्य भाववादी को आम्भମାନଙ୍କ परि जेरुसालेम आम्भମାନଙ୍କ स्वर्गीय माताଙ୍କ एही बहुमूल्य सत्य को शिक्षा करिवार सुजोग दिया जाइथिला नहीं, सेमानଙ୍କୁ दिया जाई नथिला। सेमाने केवल बाइबल रो वाक्य को लेखिले, कारण सेमाने परमेश्वरଙ୍କ आत्मारे प्रेरित थिले। सेमाने एही विषय शुणिबाकु इच्छा कले जहाँ आपण शुणंती किंतु ताहा शुणी पारिले नहीं, आउ ताहा देखिबाकु इच्छा कले जहाँ आपण देखंती किंतु देखि पारिले नहीं। मात्र आम्भे वर्तमान सही जुगरे बंचुअछु जेबे परमेश्वर आम्भको एही समस्त वस्तु को शुणिबा और देखिबार अनुमति दियंती। धन्य आम्भर चक्षु, कारण ताहा देखंती, आउ आम्भमानंकर कर्ण, कारण ताहा शुणंती। आम्भे प्रत्येक दिन एही आशीष मध्यरे बंचुअछु। जदिओ दुनिया लोक माने केबे केबे आम्भमानंको निंदा करंती, कारण से माने एही सत्य को जानती नहीं। यह जत्न करिबा बिना, कारण आम्भे प्रथमे सुज्ञानी होइअछु, तेबे आसंतु आम्भे सेमानंको स्वर्गीय मातांक विषय रे सत्य को बुझिबारे सहाय्य करिबा। पत्र कुटीर पर्व पर माता कहिले, एबेठारु आम्भमानंको सुसमाचार कार्य भिन्न हेबो। मातांको एही वाक्य को आपणा हृदय रे रखुथाई सारा दुनियार समस्त सियोनर सदस्य सुसमाचार प्रचार कले एवं यह रिपोर्ट करागला जे आत्मिक दुनियार ताहांको अनुभव प्रथमरु संपूर्ण भिन्न थिला।
କ'ଣ ଏହା କାରଣ ନୁହେଁ କି ସାରା ଦୁନିଆରୁ ଅନେକ ଲୋକ ସତ୍ୟରେ ଆସୁଛନ୍ତି? ସିଓନର ସମସ୍ତ ସନ୍ତାନଙ୍କୁ ଦୃଢ଼ତାରେ ମାତା ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବା ଉଚିତ। ଏହା ବ୍ୟତୀତ ଯେଉଁମାନେ ମାତାଙ୍କ ବାକ୍ୟ ଉପରେ ନିର୍ଭର ଥାନ୍ତି ସେମାନେ ନିଶ୍ଚିତ ରୂପେ ବହୁତ ଭଲ ପରିଣାମ ପ୍ରାପ୍ତ କରିବେ। ଏପରି କହିବା ଦ୍ୱାରା ଆସନ୍ତୁ ଆମ୍ଭେ ଯେଉଁଠିକି ମାତା ଆମ୍ଭମାନଙ୍କୁ ନେଇଯାଆନ୍ତି ଶେଷ ପର୍ଯ୍ୟନ୍ତ ମାତାଙ୍କ ପଛରେ ଚାଲିବା। ଆସନ୍ତୁ ଆମ୍ଭେମାନେ ମାତାଙ୍କ ଏହି ବାକ୍ୟକୁ ଏବେଠାରୁ ଆମ୍ଭମାନଙ୍କ ସୁସମାଚାରର କାର୍ଯ୍ୟ ଭିନ୍ନ ହେବ ହାଲୁକାରେ ନେବା ନାହିଁ। ପୁଣି ଥରେ ଆପଣ ହୃଦୟରେ ଚିହ୍ନିତ କରନ୍ତୁ ଆଉ ବୁଦ୍ଧିମାନ ସନ୍ତାନ ହୁଅନ୍ତୁ ଯେଉଁମାନେ ଚଟାଣ ଉପରେ ବିଶ୍ୱାସକୁ ସ୍ଥିର କରନ୍ତି, ଯାହାଦ୍ୱାରା ଆମ୍ଭେ ଆଗକୁ ବଢ଼ିପାରିବା ଓ ଆପଣା ପରିବାର, ସମ୍ପର୍କୀୟ, ମିତ୍ର, ପଡ଼ୋଶୀ, ପରିଚିତ ସମଗ୍ର ଦେଶରେ ଲୋକମାନଙ୍କୁ ଓ ସାରା ଦୁନିଆରେ ସମସ୍ତ ଲୋକମାନଙ୍କୁ ଉଦ୍ଧାର କରିପାରିବା। ଆଶା କରୁଥାଇ ଯେ ଆପଣ ବହୁତ ଅନୁଗ୍ରହ ପ୍ରାପ୍ତ କରିବେ। ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହିଁବି। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।